ଗୋଟେ ଦିନ ଗୋଟେ ହାତୀ ଗାଧେଇ ପାଧେଇ ସଫା ସୁତର ହେଇକି ଗୋଟେ ରାସ୍ତାରେ ଚାଲି ଚାଲି ଯାଉଥିଲା। ସେ ହଠାତ୍ ଦେଖିଲା କି ଗୋଟେ ଘୁଷୁରୀଟେ ତା ଆଡ଼ିକି ଆସୁଛି, ପୁରା କାଦୁଅରେ ସରବର ହେଇକିରି, ଅଳିଆ ନର୍ଦ୍ଦମାରେ ଯାଇକିରି ପଡ଼ିକିରି ପୁରା ଝଡ଼ପଡ଼ ହେଇକି ଆସୁଛି, ପୁରା ଗନ୍ଧ ହେଉଛି। ତ ହାତୀ କ'ଣ କଲା? ଟିକେ ସାଇଡ଼ ହେଇକି ତାକୁ ରାସ୍ତା ଦେଇଦେଲା। ତ ଯେତେବେଳେ ହାତୀ ରାସ୍ତା ଦେଇଦେଲା, ଇଏ ଫୁଲିଗଲା। ସେ ଯାଇକି ତା ସାଙ୍ଗମାନଙ୍କୁ କହିଲା, "ଏ ଦେଖିଲୁ, ଭାଇର ଇଜ୍ଜତ କେତେ, ଭାଇର ଦବଦବା କେତେ! ହାତୀ ମୋତେ ସାଇଡ଼ ଦେଇଦେଲା, ହାତୀ ମୋତେ ରାସ୍ତା ଦେଇଦେଲା।" ତ ଘୁଷୁରୀମାନେ ସବୁ ଖୁସି ହେଇଗଲେ କି ଆମ ଭାଇକି ହାତୀ ବି ଡରୁଛି। ତ ଏ କଥାଟା ଆ କାନରୁ ତା କାନ ହେଇକିରି ପଡ଼ିଲା କେଉଁଠି ନା ହାତୀମାନଙ୍କ ଗ୍ରୁପରେ। ତ ବାକି ହାତୀମାନେ ପଚାରିଲେ, "ଆରେ, ତୁ ଘୁଷୁରୀ ଡରିଗଲୁ?" ତ ସେ ହାତୀ କ'ଣ କହିଲେ ଜାଣିଛ? ହାତୀ କହିଲା, "ମୁଁ ଚାହିଁଥିଲେ ତାକୁ ଗୋଟେ ଗୋଡ଼ରେ ଦଳିକି ମାରି ଦେଇଥାନ୍ତି, କିନ୍ତୁ ତାକୁ ମାରିଥିଲେ ନା ମୋ ଗୋଡ଼ ବି କାଦୁଅ ସରସର ହେଇଯାଇଥାନ୍ତା, ମୋ ଗୋଡ଼ରେ ବି ଅଳିଆ ଲାଗିଯାଇଥାନ୍ତା।" ତ ସାଙ୍ଗମାନେ, ଆମ ଜୀବନରେ ବି ଏମିତି